ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ କରୁଥିବା ବିଭିନ୍ନ କାର୍ଯ୍ୟର ଇଂରାଜୀ ଶବ୍ଦରେ ଅନୁବାଦନ। ମୁଁ ସାଧାରଣତଃ ସକାଳ 5:30ରେ ଉଠେ ଏବଂ ଆଲାର୍ମ ଘଡ଼ିଟିକୁ ବନ୍ଦ କରେ। ମୁଁ ବାଥରୁମ୍ ଯାଏ, ସେଭ୍ ହୁଏ, ଦାନ୍ତ ସଫା କରେ ଏବଂ ଗାଧାଏ। ତେବେ ମୁଁ ସାଧାରଣତଃ ସକାଳ 5:30ରେ ଉଠେ। I usually get up। ମୁଁ ସାଧାରଣତଃ ଉଠେ। I usually get up at 5:30 in the morning। ମୁଁ ସାଧାରଣତଃ ସକାଳ 5:30ରେ ଉଠେ। I usually get up at 5:30 in the morning and ଆଲାର୍ମ ଘଡ଼ିଟିକୁ ବନ୍ଦ କରେ। ବନ୍ଦ କରିବା ଟର୍ନ ଅଫ୍, ବନ୍ଦ କରିବା ଟର୍ନ ଅଫ୍ and turn off the alarm clock। ମୁଁ ବାଥରୁମ୍ ଯାଏ। I go to the bathroom। ମୁଁ ବାଥରୁମ୍ ଯାଏ। I go to the bathroom। ସେଭ୍ ହୁଏ, ଦାନ୍ତ ସଫା କରେ ଏବଂ ଗାଧାଏ। I go to the bathroom, save, brush my teeth। ଦାନ୍ତ ସଫା କରେ, brush my teeth and take a shower। ତେବେ କ'ଣ ହେଉଛି? ମୁଁ ବାଥରୁମ୍ ଯାଏ, ସେଭ୍ ହୁଏ, ଦାନ୍ତ ସଫା କରେ ଏବଂ ଗାଧାଏ। I go to the bathroom, save, brush my teeth and take a shower। ଏହା ପରେ ବ୍ରେକଫାଷ୍ଟ ତିଆରି କରିବାକୁ ମୁଁ କିଚେନକୁ ଯାଏ। ବ୍ରେକଫାଷ୍ଟ ତିଆରି କରିବା ପରେ କିଚେନରୁ ଆସେ। ମୁଁ ମୋ ପୋଷାକ ପିନ୍ଧିଲା ପରେ ବ୍ରେକଫାଷ୍ଟ ଖାଏ। ଏହା ପରେ ବ୍ରେକଫାଷ୍ଟ ତିଆରି କରିବାକୁ ମୁଁ କିଚେନକୁ ଯାଏ। ଏହା ପରେ I go to the kitchen। ମୁଁ କିଚେନକୁ ଯାଏ। I go to the kitchen to make breakfast। ଏହା ପରେ ବ୍ରେକଫାଷ୍ଟ ତିଆରି କରିବାକୁ ମୁଁ କିଚେନକୁ ଯାଏ। I go to the kitchen to make breakfast। ବ୍ରେକଫାଷ୍ଟ ତିଆରି କରିବା ପରେ କିଚେନରୁ ଆସେ। ବ୍ରେକଫାଷ୍ଟ ତିଆରି କରିବା ପରେ after making breakfast I come out of the kitchen। କିଚେନରୁ ଆସେ। ବ୍ରେକଫାଷ୍ଟ ତିଆରି କରିବା ପରେ କିଚେନରୁ ଆସେ। After making breakfast I come out of the kitchen। ମୁଁ ମୋ ପୋଷାକ ପିନ୍ଧିଲା ପରେ ବ୍ରେକଫାଷ୍ଟ ଖାଏ। ମୁଁ ପୋଷାକ ପିନ୍ଧିଲା ପରେ I put on my clothes। ପୋଷାକ ପିନ୍ଧିବା put on clothes। I put on my clothes and then I take breakfast। ମୁଁ ମୋ ପୋଷାକ ପିନ୍ଧିଲା ପରେ ବ୍ରେକଫାଷ୍ଟ ଖାଏ। I put on my clothes and then I take breakfast। ଏହା ପରେ ମୁଁ ଟିଭିରେ ସମ୍ବାଦ ଦେଖେ। 9:15ରେ ମୁଁ ଘରୁ ବାହାରିଯାଏ। ମୁଁ ମୋ ଅଫିସକୁ ଯାଏ। ତାହାପରେ ମୋ କାମ କରିବା ଆରମ୍ଭ କରେ। ଏହା ପରେ ମୁଁ ଟିଭିରେ ସମ୍ବାଦ ଦେଖେ। Then I watch the news on TV। 9:15ରେ ମୁଁ ଘରୁ ବାହାରିଯାଏ। 9:15 at 9:15 ମୁଁ ଘରୁ ବାହାରିଯାଏ। I leave the house। at 9:15 I leave the house। ମୁଁ ମୋ ଅଫିସକୁ ଯାଏ। ତାହାପରେ ମୋ କାମ କରିବା ଆରମ୍ଭ କରେ। I go to my office। ମୁଁ ମୋ ଅଫିସକୁ ଯାଏ। I go to my office। ତାହାପରେ I begin to work। ତାହାପରେ ମୋ କାମ କରିବା ଆରମ୍ଭ କରେ। I begin to work। I go to my office, then I begin to work। 10ଟାରେ ମୋର ଅଫିସ ଆରମ୍ଭ ହୁଏ। ମୁଁ ଅଫିସରେ 10:30ରୁ 6:15 ଯାଏଁ ରୁହେ। ମଧ୍ୟାହ୍ନ ଭୋଜନ ପାଇଁ ମୋର ସାଧାରଣତଃ 2ଟି ରୁଟି, ଭାତ ଏବଂ ଆଳୁ ତରକାରୀ ଥାଏ। 10ଟାରେ ମୋର ଅଫିସ ଆରମ୍ଭ ହୁଏ। My office starts at 10। ମୁଁ ଅଫିସରେ 10:30ରୁ 6:15 ଯାଏଁ ରୁହେ। I am in the office। ମୁଁ ଅଫିସରେ ରୁହେ। I am in the office from 10:30 to 6:15। I am in the office from 10:30 to 6:15। ମଧ୍ୟାହ୍ନ ଭୋଜନ ପାଇଁ ମୋର ସାଧାରଣତଃ 2ଟି ରୁଟି, ଭାତ ଏବଂ ଆଳୁ ତରକାରୀ ଥାଏ। I usually have 2 bread, 2ଟି ରୁଟି, rice and potato curry, ଆଳୁ ତରକାରୀ, potato curry for lunch। I usually have 2 bread, rice and potato curry for lunch। 6:15ରେ ମୁଁ ଅଫିସରୁ ବାହାରେ।
ଏବଂ ଘରକୁ ଯାଏ। ଅଫିସରୁ ଆସିବା ପରେ ମୁଁ ମୋ ପୋଷାକ ବଦଳିଥାଏ। ଏହାପରେ ମୁଁ ରାତ୍ରି ଭୋଜନ କରେ ଏବଂ ଶୋଇବାକୁ ଯାଏ। 6:15ରେ ମୁଁ ଅଫିସରୁ ବାହାରେ ଏବଂ ଘରକୁ ଯାଏ। At 6:15 6:15ରେ at 6:15 ମୁଁ ଅଫିସରୁ ବାହାରେ I leave the office। ମୁଁ ଅଫିସରୁ ବାହାରେ I leave the office ଏବଂ ଘରକୁ ଯାଏ and go home। At 6:15 I leave the office and go home। ଅଫିସରୁ ଆସିବା ପରେ ମୁଁ ମୋ ପୋଷାକ ବଦଳିଥାଏ। Then I change my clothes। ପୋଷାକ ବଦଳିଥାଏ। Then I change my clothes after coming from the office। ଅଫିସରୁ ଆସିବା ପରେ ମୁଁ ମୋ ପୋଷାକ ବଦଳିଥାଏ। Then I change my clothes after coming from the office। ଏହାପରେ ମୁଁ ମୋ ରାତ୍ରି ଭୋଜନ କରେ ଏବଂ ଶୋଇବାକୁ ଯାଏ। After that ଏହାପରେ after that I take my dinner। ମୁଁ ମୋ ରାତ୍ରି ଭୋଜନ କରେ I take my dinner and go to bed। ଶୋଇବାକୁ ଯାଏ। After that I take my dinner and go to bed। ତେବେ ଫୁଲ୍ ଇଂଲିଶ ପାରାଗ୍ରାଫଟାକୁ ଚାଲନ୍ତୁ ଟିକେ ଦେଖିନେବା। I usually get up at 5:30 in the morning and turn off the alarm clock। I go to the bathroom, shave, brush my teeth and take a shower। After that I go to the kitchen to make breakfast। After making breakfast I come out of the kitchen। I put on my clothes and then I take breakfast। Then I watch the news on TV। At 9:15 I leave the house। I go to my office, then I begin to work। My office starts at 10। I am in the office from 10:30 to 6:15। I usually have 2 bread, rice and potato curry for lunch। At 6:15 I leave the office and go home। Then I take off my clothes after coming from the office। After that I take my dinner and go to bed।